जुहार समस्तଙ୍କୁ जय माँ समलेई केन्ता अछन आपण माने आशा करूचे भल थे आमे भी भल अच्छे तो वीडियो बनी रही थोन काना काना करूचे जी आपण मन संगे सब शेयर करमी तो मोर वीडियो के जे भी देखुचन ना पूरा दिल से थैंक यू यार। तो वीडियो भल लगा बोले प्लीज़ लाइक टे कर देवे, सब्सक्राइब कर देवे, नुआ चैनल बोले सब्सक्राइब कर देवे और शेयर कर देवे और मोर फ्लोवर मैंने जी देखुचन रे ताकू बहुत सारा थैंक यू। तो मुझे आपण मन संगे कहाँ कहाँ जे बहुत टे कथा लागुतली तो मुझे भैंस पर दे और काट दीजिए भैंस के अभी मजा आएगा ना भिड़ो मजा आएगा ना भिड़ो। अभी मजा आएगा ना भिड़ो। परेड के तली लागी देते तवा रखें भाजी भाजी गला पर कांदा तेला ना छन्ने जमाना सूजी लगे भायला टा इसमें भायला सूजी तो बेचे तो इसमें मस्त है ना सूजी এটা ভিডিও বলে 2 মিনিট রাখুন सूजी है ये बादाम ना दे मैंने भी पसंद नहीं है तेरा फिर मैगी को है पता ले मैगी मैंने जुहार कर मत नाश्ता में ममनर सरकार मैंने खाई के कभी खाई ग्रहण चंद्रग्रहण आम बाद में खाना राति में रात रान्ना देखिक लिया बरी और सिझे हल्दी हल्दी सिझे तो सिझीगला ना फाइनाली तो ये कैसे सुखाना यहाँ फेटा होते अच्छे आम बाड़ीटा कुड़ी दिन निजे আমার নানি দেখুন গানা বসছে নয়া প্লেট বলি উষাতে দিয়েছে আমার নানি তো আমার নানি এটা খাচ্ছে তো জুহার সমস্তଙ୍କୁ করেদেলি তো এটা আমার নানি খাচ্ছে ভাত তো আমি তার আগে বসিছে নাহলে সে ভাত নাই খায় লাগি বসিছে तो बड़ा नखरा करছে আমার নানি খাইবার লে এটা দেখো মুই পেট গরম नहीं हेबा कहीकिना गुड़ पैन पीऊचे अभी तक चंद्रग्रहण है तो भात तो नहीं खाए बाकी ना मोर शाशु माँ रही नहीं पारन बिना भात रे आम नानी फिर भात नोरबा तो से भात रांधिछन खाइबे आ कहा ना छुआ मन के बुढ़ी बुढ़ा लोग मन की जाए कि किसी प्रॉब्लम थिबा तो से खाइबे भात चलबा से मन करता तो से मुझे भात रांधि दीचे देखुन मुई पेट गुड़ पैन एटा गुड़ बुतरे थी तो गुड़ पैन पीछे साड़े भल खरा मासे ना गुड़ पैन पीवाटा बहुत बढ़िया और जी भी गुड़ पैन
আর আমি খাଉଛେ ରୁଟି ଯେନ୍ଟାକି କରି ସାରିଲି ରୁଟି ଆଉ ତରକାରୀ ମୋର ଏଇଟା ହେଇଥିଲା ନା 2 କି 3 ପିସ୍ ହେଇଥିଲା ନା ସାୟଦ ଆଉ ଏଇଟା ଆମେ ଖାଉଛେ ଆଉ ଏନ୍ତା ଭୋକ କରୁଥିଲା ନା ସୁଜି ଉପମା ଟିକେ ଖାଇଦେଲି 2 ଥର ଖାଇଥିଲି ଥରେ ତ 8 ବଜେ ଖାଇଥିଲି ଆଉ ଆଗ ଆଜି 11:30 ଖାଇଥିଲି ତାପରେ ମନନିକେ ମୁଁ ଗାଧଲି ନିଜେ ନନିକେ ଗୁଧାଲି ତାକେ ଖୁଆଇକିରି ଶୁଆଲା ବେଲେ 2:30 ବି ହେନ୍ତା ହେଇଯାଇଥିବା ତ मेरा ରୁଟି ଆଉ ତରକାରୀ ଭଜା ବସିଥିଲି ସରି ଫୁଲକୋବି ଆଉ ଆଳୁର ଭଜା ତ ସେଠି ଖାଇଲି ଆଉ ଫେର୍ ନା ପିଆଜ ଖାଇବେ ଲାଗି ଟୁଣ ଗୁଟେ କେନ୍ତା ଲାଗ୍ସି ତ ଟୁଣ ସେନ୍ତା ଲାଗଲା ବେଲେ ଫେରି ଚାହାରେ ଖାଇଲି ଆଉ ଏଇଟା ଦେଖୁନ୍ ମୁଇଁ ଗାଧେଇକିରି ପଲେଇ ଆସିଥିଲି ନ 7 ବାଜିଲା ଏଇଟା 7 ବାଜିଲା ଯେନ୍ତାକି 6 ବଜେ ତ ଗ୍ରହଣ ଛାଡ଼ବା ବେଲି ତ 7 ବଜେ ମୁଇଁ ଗାଧେଇକିରି ଆସିଲି ଆଉ ଅନ୍ଧାନ ଟିକେ ବସେଇଦେଲି ପ୍ୟାନ୍ ଯେନ୍ଟାକି ଭାତ ରାନ୍ଧମି କହିକିନା ତ ସାଡ଼େ ପ୍ୟାନ୍ ବସେଇ ଦେଇଥିଲି ତ ଥୋଇଦେଲି ଏଇଟା ମୁଇଁ ଛିଡ଼ା ପଟା ନା ନି ଚଉତି ଥୋଇଦେଲି ସେ ବ୍ରତ ବନ୍ଧା ଦିନଟା ତ ଏଇ ଶାଢ଼ୀ ପିନ୍ଧିଥିଲି ତ ଥୋଇଦେଉଛେ ଟିକେ ଆଉ ଥଣ୍ଡା ଗଲାନ ସବୁ ଥୁଇଦେଲେ ବି ହେବା ବୋଲୁଛେ ବାକି ନି ଛୁଣେଇ ପାର୍ବା ନି ଛଣାଲେ ସବୁ ଥୁଇଦେମି ଯେନ୍ଟାକି ଗରମ ଲାଗ୍ଲେ ତ ଇହାଦେ ଆଉ କିଛି ବି ଦେଖିବେ ସୁତି ଜିନିଷ୍ ମାନେ ମୋର୍ ଲାଗ୍ସି ତ ସିଆଲ୍ ସ୍ୱେଟର୍ ସବୁ ଯାହା ଅଛି ସବୁ ଥୁଇଦେମା ଆଉ ମୁଁ ଲେଟ୍ ହେଇଯାଇଥିବା ରାନ୍ଧବାର୍ ଲାଗି ମାନେ ନୟା ଆଜି ସେ ଯାଇଛେ ବୁଲି ତ କାମ କରବା ଟିକେ ଟିକେ ତ ସେମାନେ ଗଡ଼ରେଜ ରହିଲେ ତାନ ଫାରିନି ହୁଏ ସେ ଘରେ ଥିବା ବେଲେ କାଣା କି ସେ ବାହାର କରେଇଦେବା ସବୁ ବାହାର କରାବା ଆଉ ଏଇଟା ପିନ୍ଧମି ସେଟା ପିନ୍ଧମି କରିକି ସବୁ ଘିଚି ଘୁଚା ଦେସି ଆଉ ଶାଢ଼ୀ ମାନେ ବି ଏଇଟା ଇଆଡ଼୍ ସିଆଡ଼୍ ପଡ଼ିଛେ ତ ଏଇଟା ମୁଇଁ ଚଉତି ଦେଉଛେ ଆଉ ରଖିଦେମି ଆର୍ ମୋରଟା ନା ଗଡ଼ରେଜ ଟିକେ ଛୋଟ୍ ହେଇଯାଇଛେ ଦେଖୁନ୍ ପୁରା ସାମାନ୍ ପେକ୍ ହେଇଯାଇଛେ ତ ରଖ୍ବା ଛିଡ଼ାପଟା ଏତ୍କି ହେଇଯାଉଛେ ରଖ୍ବାର୍ ଲାଗି ବି ଅସୁବିଧା ହଉଛେ ତ ଏଇଟା ଶାଲ୍ ସ୍ୱେଟର୍ ମାନେ ଦେଖୁନ୍ ଏଇଟା ରଖିଦେଲି ଉନ୍ ମାନେ ତ ବଡ଼ ବଡ଼ଟା ଯେନ୍ କମ୍ବଲ୍ ମାନେ ନାଇଁ କାଚ୍ବାର୍ ତାଲ୍ ସେଟା ତ ହେଟା ମାନେ ରଖିଦେଲି ତାପରେ ମୋର୍ ଶାଶୁମା ପଲେଇ ଆସିଥିଲେ ନ ଆଉ ଆମର୍ ନଣେଇ ଥିଲା ତାହେଲେ ତାର୍ ମା ନ ତ ଏଇଟା ମାନେ କହିଲେ ଯେ ଭାତ୍ ନେଇଖା ଚାହା ଦେ ବେଲେ ତ ଚାହା ଆଉ ରୁଟି ଦେଲି ଖାଇଲେ ଆଉ ଆମ ନନୀର ବାପା ବି ଆସିକିରି ସେ ବି ଚାହା ଆଉ ରୁଟି ଖାଇଲେ ତ ମୁଇଁ କାଁ କରିବି କହିଲି ଭାତ୍ ରାନ୍ଧିଛେ ତ ଏଇଟା ମୁଇଁ ଖାଉଛେଁ ଭାତ୍ ତ ଆମର୍ ନନୀ ଇହାଦେ ଆସିଗଲାନ ମୁଇଁ ଠିକ୍ ଭିଡ଼ିଓ ଷ୍ଟାର୍ଟ କରିଛେଁ କି ସେ ପଲେଇ ଆସିଲା ହେଟା କହୁଛେ ଏଟା ମାମୁଁ ଭାତ୍ ଆଉ ଡାଲ୍ ଆଉ ଅଣ୍ଡା ପ୍ୟାନ୍ ବି ମୁଇଁ ଖାଇଛେ ବୋଲଛେ ତ ପ୍ୟାନ୍ କିଏ ଖାଏସି କେଁ ନନୀ ତୁଇ ପହେଲା ଖାଇଛୁ ପ୍ୟାନ୍ ବଇଲି ଆର୍ କହିଲି ସବେ ତ ଭାତ୍ ତୁମର ନାଁ ଧରସନ୍ ପ୍ୟାନ୍ର ନାଁ ତ ଦେଖ୍ବି ନା କିଏ ବି ପ୍ୟାନ୍ କହେସନ୍ ନାଇଁ କହନ୍ ତ ଦାଏଲ୍ ବି ଅଧିକାଂଶ ମାନେ କି ନେଇ କହନ୍ କାଏଁ ତୁନ୍ ରାନ୍ଧିଛୁ ବେଲେ ଅମ୍କା ଆଉ ଦାଏଲ୍ ଆଉ ଭାତ୍ ଖାଏଲୁଁ ବୋଲ୍ବେ ତ ଆମର୍ ନନୀ କହୁଛେ ଦାଏଲ୍ ଖାଏଲି ଭାତ୍ ଖାଏଲି ପ୍ୟାନ୍ ପିଇଲି ଅଣ୍ଡା ଖାଏଲି ଆଉ ଆସ୍ଲି ବୋଲୁଛେ ସେ ତାର୍ ଦିଦି 3 ଥର ନେଇଗଲେ ନେଇ ଆସୁଥିଲା ତାର୍ ବାପା ଗଲେ ଯେ ଇଟା ଆସିଛେ ତ ତାର୍ ଦିଦି ଖେଦି ଦେଉଥିଲା ଯେ ତୁଇ ଯା ମୁଇଁ ଯିମି ନ ଘର୍କେ ମୋର୍ ଦାଦା ନେଇଦେବା ବୋଲୁଥିଲା ସାଡ଼େ ଏଟା ସେମାନେ ଅଛନ୍ ତ ଆମର୍ ନନୀଟା କାଣା କାଣା କହୁଥିଲା ତ ଜାନିଛନ୍ ତ ପାଖେ ଥିଲେ କେନ୍ତା ତ ମୁଇଁ କହିଲି ଇଟା ଖାଇଦେ ନନୀ ମୋର୍ ସାଙ୍ଗେ 2ଟା ବେଲି ତ ସେ ନେଇ ବୋଲୁଛେ ଇଟା ଆଉ କେତେ ଚଗଲାମି କରୁଛେ ଆର୍ ଆମର୍ ନନୀ ହାଣ୍ଡି ଖିଆଇଲାଟା ଦେଖ୍ଲେ ନା କେନ୍ତା ଲାଗ୍ଲା ତ ସେ ଖାଇସାରିଥିଲା ନ ଆର୍ ମଜାକ୍ କରୁଥିଲା ସେ ହାଣ୍ଡି ଖାଇ କହିବି ତୋତେ ଖାଇନି ଖାଇଲେ ବୋଲି ମତେ ଭାତ୍ ଦେଲା ସିଆଡ଼େ ଆରେ ମଜାକ୍ କରୁଥିଲା ତାହେଲେ ଭିଡ଼ିଓ ତ ଏଟା ଖାଇ ଖୁଆ ସାରିକରି ମୁଇଁ ଏଇଟା ପଲେଇ ଆସିଲୁନ ଆମେ ଶୋଇବାର୍ ଲାଗି ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଫେର୍ ଗୁଟେ ମିଲ୍ମା ନୂଆ ଫ୍ରେଶ୍ ବ୍ଲଗ୍ରେ ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ପ୍ଲିଜ୍ କମେଣ୍ଟ କରିବେ।